ଏ ହେଉଛି ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିର ମଙ୍ଗଳବାର ସାପ୍ତାହିକ ହାଟ। ଦେଖିବାକୁ ଗଲେ ବେଶ୍ ବଡ଼ ହାଟଟିଏ। ଆଖପାଖ ଗାଁର ଲୋକେ ଆସି ଏଠି କିଣାବିକା କରନ୍ତି। ପରିଶ୍ରମ କରି ନିଜ ବାଡ଼ିରେ କରିଥିବା ପନିପରିବା, ଫଳମୂଳ ସବୁ ଭାଗ ବସି ବିକ୍ରି କରନ୍ତି। ରଙ୍ଗ ବେରଙ୍ଗର ପୋଷାକ କିଣନ୍ତି। ମୁଗ, ବିରି, ମାଣ୍ଡିଆ, ମକା, କନ୍ଦମୂଳ, କାନ୍ଦୁଲ ସହ ଅନେକ ପନିପରିବା ଉଚିତ ଦାମରେ ମିଳେ। ହାଟ କରିସାରିବା ପରେ ସେମାନେ ସଲଫ ରସ କିମ୍ବା ହାଣ୍ଡିଆ ପିଇ ଖୁସିରେ ଘରକୁ ଫେରନ୍ତି।